Hello students, today we will discuss The Flower School, a poem of class 10. ठीक ଅଛି आज ଆମେ ଦଶମ କ୍ଲାସର ଦ ଫ୍ଲାୱାର ସ୍କୁଲ ବା ଫୁଲମାନଙ୍କର ବିଦ୍ୟାଳୟ ବିଷୟରେ ଆଜି ଆଲୋଚନା କରିବା। ତ ଏହାର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ତ ଫାଷ୍ଟ ଆମେ ଦେଖିନେବା ଏବାଉଟ୍ ଦ ପୋଏଟ୍, କବିଙ୍କ ସମ୍ପର୍କରେ। ରବୀନ୍ଦ୍ରନାଥ ଟାଗୋର was born in Kolkata on 7th May 1861। ତ ରବୀନ୍ଦ୍ରନାଥ ଠାକୁର ଯିଏକି କୋଲକାତାରେ 7 ମେ 1861 ମସିହାରେ ଜନ୍ମଗ୍ରହଣ କରିଥିଲେ। He was a great poet, painter, patriot, playwright, novelist, storyteller, philosopher and educationist। ସେ ଏକାଧାରରେ କ'ଣ ଥିଲେ ନା he was a great poet, ଗୋଟେ ମହାନ କବି, ପେଣ୍ଟର ଚିତ୍ରକାର, patriot ଦେଶପ୍ରେମୀ, playwright ନାଟ୍ୟକାର, novelist ଔପନ୍ୟାସିକ, storyteller ଗାଳ୍ପିକ, philosopher ଦାର୍ଶନିକ and educationist ଏବଂ ଶିକ୍ଷାବିତ୍। ତ ସେ ଏକାଧାରରେ ଜଣେ କବି, ଚିତ୍ରକାର, ଦେଶପ୍ରେମୀ, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ଦାର୍ଶନିକ ଏବଂ ଜଣେ ଶିକ୍ଷାବିତ୍ ଥିଲେ। The common theme in his writing is nature। The common theme ତ ଅତି ସାଧାରଣ ବିଷୟବସ୍ତୁ in his writing ତାଙ୍କ ଲେଖାରେ ସ୍ଥାନ ପାଉଥିଲା ତାହା ହେଉଛି କ'ଣ ନା ଇଜ୍ ନେଚର, ତ ପ୍ରକୃତି। ତ ସାଧାରଣତଃ ତାଙ୍କ ଲେଖା ଗୁଡ଼ିକରେ ପ୍ରକୃତି ହିଁ ମୁଖ୍ୟ ବିଷୟବସ୍ତୁ ରହିଥାଏ। ନେଚର ଲେଫ୍ଟ ଏ ଡିପ୍ ସିଟେଡ୍ ଇମ୍ପ୍ରେସନ୍ ଅନ୍ ହିମ୍, ତାଙ୍କ ଉପରେ ଏହି ପ୍ରକୃତି ଗୋଟିଏ ଗଭୀର ଛାପ ଛାଡ଼ି ଯାଇଛି। ହି ୱାଜ୍ ଏନଚାଣ୍ଟେଡ୍ ବାଇ ନେଚର, ଏନଚାଣ୍ଟେଡ୍ ଅର୍ଥ ମନମୁଗ୍ଧକର ବା ଆକର୍ଷିତ ହେବା। ତ ହି ୱାଜ୍ ଏନଚାଣ୍ଟେଡ୍ ସେ ଆକର୍ଷିତ ହୋଇଥିଲେ, ବାଇ ନେଚର ପ୍ରକୃତି ଦ୍ୱାରା। ତ ପ୍ରକୃତି ପ୍ରତି ସେ ଆକର୍ଷିତ ହୋଇଥିଲେ, ସେ ପ୍ରକୃତି ପ୍ରେମୀ ଥିଲେ। ଇଟ୍ ଇନକୁଲକେଟେଡ୍ ଏ ସେନ୍ସ ଅଫ୍ ଫ୍ରିଡମ୍ ଇନ୍ ହିମ୍, ତ ଏହା ତାଙ୍କୁ ପ୍ରବର୍ତ୍ତାଇଥିଲା ଏ ସେନ୍ସ ଅଫ୍ ଫ୍ରିଡମ୍, ସ୍ୱାଧୀନତାର ଉପର ଏକ ଚେତନା ତାଙ୍କ ଭିତରେ। ତ ଏହି ପ୍ରକୃତି ପ୍ରତି ଭଲ ପାଇବା ବା ଏ ପ୍ରକୃତି ପ୍ରେମ ତାଙ୍କୁ କ'ଣ କରିଦେଇଥିଲା ନା ଏକ ନୂତନ ପ୍ରକାର ସ୍ୱାଧୀନତା ତାଙ୍କ ଭିତରେ ସ୍ୱାଧୀନ ଚେତନା ଆଣିଦେଇଥିଲା। ଇଟ୍ ଇଜ୍ ଅଲସୋ ଦ ଇନର୍ ଭଏସ୍ ଅଫ୍ ହିଜ୍ ପୋଏଟ୍ରି। ଇଟ୍ ଇଜ୍ ଅଲସୋ ଏହା ମଧ୍ୟ ତାଙ୍କର ଅନ୍ତଃସ୍ୱର, ଏହା ତାଙ୍କର ଅନ୍ତଃସ୍ୱର, ଇନର୍ ଭଏସ୍ ଅଫ୍ ହିଜ୍ ପୋଏଟ୍ରି, ତାଙ୍କ କବିତାର ଏହା ହେଉଛି ଅନ୍ତଃସ୍ୱର। ହି ବିକେମ୍ ଦ ଫାଷ୍ଟ ଏସିଆନ୍ ଟୁ ୱିନ୍ ଦ ନୋବେଲ ପ୍ରାଇଜ୍ ଫର୍ ଲିଟରେଚର୍। ହି ବିକେମ୍ ଦ ଫାଷ୍ଟ ଏସିଆନ୍, ସେ ପ୍ରଥମ ଏସିଆ ମହାଦେଶର ଅଧିବାସୀ ଯିଏକି ଟୁ ୱିନ୍ ଦ ନୋବେଲ ପ୍ରାଇଜ୍, ତ ନୋବେଲ ପ୍ରାଇଜ୍ ଜିତିଥିଲେ କ'ଣ ପାଇଁ ନା ଫର୍ ଲିଟରେଚର୍, ତାଙ୍କର ସାହିତ୍ୟ ପାଇଁ ବା ତାଙ୍କର ଲେଖା ପାଇଁ। ଇନ୍ 1913, ତ 1913 ମସିହାରେ ଫର୍ ହିଜ୍ କଲେକ୍ସନ୍ ଅଫ୍ ପୋଏମ୍ସ ଗୀତାଞ୍ଜଳି, ତାଙ୍କର ସଂକଳିତ ହୋଇଥିବା ପୁସ୍ତକ ଗୀତାଞ୍ଜଳି ପାଇଁ 1913 ମସିହାରେ ଏସିଆ ମହାଦେଶର ପ୍ରଥମ ଅଧିବାସୀ ରୂପେ ସେ ଏହି ନୋବେଲ ପ୍ରାଇଜ୍କୁ ଗ୍ରହଣ କରିଥିଲେ। ହି ଇଜ୍ ଅଲସୋ ୱେଲ୍ ନୋନ୍ ଫର୍ ହିଜ୍ କଣ୍ଟ୍ରିବ୍ୟୁସନ୍ ଟୁ ଆର୍ଟ ଆଣ୍ଡ ମ୍ୟୁଜିକ୍। ହି ଇଜ୍ ଅଲସୋ ୱେଲ୍ ନୋନ୍, ସେ ମଧ୍ୟ ବହୁତ ଭଲ ଭାବରେ ଜଣା, ଫର୍ ହିଜ୍ କଣ୍ଟ୍ରିବ୍ୟୁସନ୍ ତାଙ୍କର ଅବଦାନ ପାଇଁ, ଟୁ ଆର୍ଟ ଆଣ୍ଡ ମ୍ୟୁଜିକ୍ ତ ସଙ୍ଗୀତ ଏବଂ କଳା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତ ସେଥିପାଇଁ ସେ ଅତି ଭଲ ଭାବରେ ଜଣା। କିଏ ନା ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ତ ଆମେ କବିଙ୍କ ବିଷୟରେ ଦେଖିଲେ, ଏବେ ଦେଖିବା କବିତା ବିଷୟରେ। ଏବାଉଟ୍ ଦ ପୋଏମ୍, କବିତା ସମ୍ପର୍କରେ। ଇନ୍ ଦିସ୍ ପୋଏମ୍ ଦ ସ୍ପିକର ଇଜ୍ ଏକ୍ସାଇଟଲି ୱାଚିଂ ଦ ମନସୁନ୍ ରେନ୍ ଆଣ୍ଡ ନୋଟିସିଂ ସ୍ମଲ୍ ଫ୍ଲାୱାର୍ସ ଦ୍ୟାଟ୍ ହାଭ୍ ବ୍ଲୁମ୍ଡ ଅଲ୍ ଓଭର୍ ଦ ପ୍ଲେସ୍। ଠିକ୍ ଅଛି, ତ ଇନ୍ ଦିସ୍ ପୋଏମ୍ ଏହି କବିତାରେ ଦ ସ୍ପିକର, ତ ଏଠି ସ୍ପିକର କିଏ ତ ନିଜେ କବି ବକ୍ତା ହେଉଛନ୍ତି କିଏ ନା ରବୀନ୍ଦ୍ରନାଥ ଟାଗୋର, ଯିଏକି ଇଜ୍ ଏକ୍ସାଇଟଲି ଅତି ଉତ୍କଣ୍ଠିତ ଭାବରେ, ଅତି ଉଦ୍ବିଗ୍ନ ସହକାରେ, ୱାଚିଂ ଦ ମନସୁନ୍ ରେନ୍ ସେହି ମୌସୁମୀ ବର୍ଷାକୁ ସେ ଦେଖୁଛନ୍ତି, ଆଣ୍ଡ ନୋଟିସିଂ ଏବଂ ଏହା ଲକ୍ଷ୍ୟ କରୁଛନ୍ତି ଯେ ସ୍ମଲ୍ ଫ୍ଲାୱାର୍ସ ଦ୍ୟାଟ୍ ହାଭ୍ ବ୍ଲୁମ୍ଡ, ତ ଛୋଟ ଛୋଟ ଫୁଲମାନେ ଯିଏକି ପ୍ରସ୍ଫୁଟିତ ହୋଇଛନ୍ତି, ଅଲ୍ ଓଭର୍ ଦ ପ୍ଲେସ୍, ତ ସବୁ ସ୍ଥାନରେ। ତ ବର୍ଷା ଋତୁରେ ଅଧିକ ଆର୍ଦ୍ରତା ପାଗ ଯୋଗୁଁ ପ୍ରାୟ ସବୁ ଅଞ୍ଚଳରେ ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହୁଅନ୍ତି। ତ କବି ତାହାକୁ ଅତି ଖୁସି ଖୁସି ମନରେ, ଅତି ଉତ୍କଣ୍ଠିତ ମନରେ ପ୍ରତ୍ୟେକ ସ୍ଥାନରେ ଏହା ଲକ୍ଷ୍ୟ କରୁଛନ୍ତି କି ପୁଷ୍ପ ଗୁଡ଼ାକ ସବୁ ପ୍ରସ୍ଫୁଟିତ ହୋଇଛନ୍ତି। ହି ୱଣ୍ଡର୍ସ ହ୍ୱେୟାର୍ ଦେ ହାଡ୍ ବିନ୍ ଅଲ୍ ଦ ଇୟର୍ ରାଉଣ୍ଡ। ହି ୱଣ୍ଡର, ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କି ହ୍ୱେୟାର୍ ଦେ ହାଡ୍ ବିନ୍, ସେମାନେ କେଉଁଠିକି ଚାଲି ଯାଇଥିଲେ, ଅଲ୍ ଦ ଇୟର୍ ରାଉଣ୍ଡ ସାରା ବର୍ଷ ତମାମ ସେ କେଉଁଠି ଥିଲେ। ହଠାତ୍ ବର୍ଷା ହେବାରୁ କ'ଣ ସେମାନେ ପୃଥିବୀ ପୃଷ୍ଠରେ ଦେଖାହେଲେ, ତାଙ୍କର ଆବିର୍ଭାବ ହେଲା, ତ ସେମାନେ ବର୍ଷାରେ କେଉଁଠି ଥିଲେ। ହି ଇମାଜିନ୍ସ ଦେ ମଷ୍ଟ ହାଭ୍ ବିନ୍ ଇନ୍ ଏ ସ୍କୁଲ ଜଷ୍ଟ ଲାଇକ୍ ହିମ୍। ତ ହି ଇମାଜିନ୍ସ, ସେ କଳ୍ପନା କରୁଛନ୍ତି କି ଦେ ମଷ୍ଟ ହାଭ୍ ବିନ୍ ଇନ୍ ଏ ସ୍କୁଲ, ସେ ବୋଧହୁଏ ବିଦ୍ୟାଳୟ ଯାଇଥିଲେ, ଜଷ୍ଟ ଲାଇକ୍ ହିମ୍ ତାଙ୍କ ପରି। ତ ଯେମିତି ପିଲାମାନେ
आमर विद्यालय को जाती बोधे से फूल गुड़िक विद्यालय को चली जाते बोली से कल्पना करुँच। द स्पीकर वंडर्स व्हाई द प्रेटी फ्लावर्स आर सो ईगर टू कम आउट एंड प्ले। द स्पीकर वंडर्स तो से कवि एठी आश्चर्य होती जे व्हाई द प्रेटी फ्लावर्स तो कहीं से सुंदर पुष्पगुड़िक आर सो ईगर खूब व्यग्र होती टू कम आउट बाहर को आसवाई एंड प्ले एवं खेलवाई कहीं से व्यस्त होती। ही कनक्लूड्स दैट से यही सिद्धांत से उपनीत होती जे दे टू नीड द वार्मथ एंड ए लव ऑफ देयर मदर। दे टू नीड से बोधि यह आवश्यक करछंती द वार्मथ उष्मता एंड ए लव एवं स्नेह ऑफ देयर मदर तांको माँ मानकर स्नेह एवं उष्मता बोधे पाइबापी से व्यस्त व विव्रत होती। तो ठीक अच्छे तो आम ए कवि विषय एवं कविता विषय संक्षेप में जाने एवं देखा कौन रही विषय वस्तु। तो रही ए लेडी इन फ्लावर्स आर ए ब्यूटीफुल क्रिएशन ऑफ अ गॉड। तो फ्लावर्स तो पुष्पगुड़िक आर ए ब्यूटीफुल क्रिएशन अति सुंदर सृष्टि कहार ना ऑफ गॉड ईश्वरंकर। तो ईश्वरंकर यही फूल गुड़िक हूँ अति सुंदर सृष्टि बा ईश्वरंकर सुंदर सृष्टि रे ये फूल गुड़ाक अति सुंदर अटे। वी एंजॉय देयर ब्यूटी स्मेल देयर फ्राग्रेंस टू रिफ्रेश आवर माइंड। तो से जो वी एंजॉय देयर ब्यूटी आमे उपभोग करूँ से सौंदर्य को स्मेल तांकर बास्ना को देयर फ्राग्रेंस से सुगंध को टू रिफ्रेश आवर माइंड आम मन को सतेज करने आम मन को खुशी करने आम से फूलर सौंदर्य को एवं तार सुगंध को उपभोग करूँ। बट डू यू नो दे ऑल्सो गो टू स्कूल। बट डू यू नो कि तुम्हें जान कि दे ऑल्सो गो टू स्कूल से विद्यालय को जाती तुम्हें यह जान कि व्हेयर इज देयर स्कूल तांको विद्यालय क्योंठारे अच्छी। हु टीचर्स देम तांको किए शिक्षा दान करे। डू दे हैव फुल फ्रीडम एट स्कूल। तो डू दे हैव फुल फ्रीडम तांकर कौन संपूर्ण स्वाधीनता रही कि विद्यालय रे और हैव सम रेस्ट्रिक्शंस अर्थ कटकणा ना कि कटकणा रही कि नीति नियम रही। डू दे हैव हॉलीडेज से कौन कि छुट्टी दिन अच्छी कि ठीक अच्छे। तो लेट्स रीड द पोएम चलो ये कविताटी को पाठ करवा। टू नो जानापी द आंसर टू दिस क्वेश्चंस यही प्रश्न गुड़िकर उत्तर पाइबापी चलो आम यही कविताटी को पाठ करवा। यह अति सुंदर कविताटी अच्छी जोटा कि रवीन्द्रनाथ टागोर द्वारा लिखा जाइए ठीक अच्छे। तो देखनी कविता कौन रही ना When storms clouds rumble in the sky and a June showers come down, the moist east wind comes marching over the heath to blow its bagpipes among the bamboos. तो storm clouds झड़ सृष्टिकारी बादल रंबल तो रंबल अर्थ हूँ घोर गर्जन करी स्काय आकाश सावर वृष्टि होगा कम डाउन तलक पड़ती। मोस्ट ईस्ट विंड अर्थ मोस्ट अर्थ आर्द्र ईस्ट विंड पूबई पवन मार्चिंग अर्थ प्रवाहित होगा गतिशील होगा। हित हित मीन्स पतित भूमि जहाँ चाष हो न थाए। ब्लो अर्थ पवन बहिबा। बैक पाइप्स है बाउंसर विभिन्न काहाली भरी बंशी भली किसी गोटे उपकरण थाए जोटा कि वाद्य उपकरण बाम्बो जला बाउंस ठीक अच्छे। एवं देखने When storm clouds rumble in the sky when जते बेले कि storm clouds झड़ सृष्टिकारी बादल गुड़ाक rumble in the sky आकाश रे घोर गर्जन करती and June showers come down एवं से जून मासर से वृष्टिपात तलक आसे बा तलक पड़े जो बादल माने घोर गर्जन करती एवं वृष्टिपात हुए। द मोस्ट ईस्ट विंड कम्स मार्चिंग ओवर द हिथ से द मोस्ट ईस्ट विंड तो से पूर्व दिगरू प्रवाहित होता आर्द्र पवन जे कि कम्स मार्चिंग ओवर द हिथ जे कि कौन करे ना हिथ उपरे पतित भूमि उपरे अग्रसर होता है बा गतिशील होता है बा प्रवाहित होता है से आर्द्र पूबई पवन जे कि पतित भूमि पर प्रवाहित होता है टू ब्लो इट्स बैक पाइप्स एवं से कौन करे ना बही जाए से बैक पाइप देकरी जे कि आमंग द बाम्बोज तो बाउंस बुदार तार अग्रभाग थी जो शून्य स्थान अंश ता भितर बैक पाइप्स बा एक सांगीतिक उपकरण भली एक वंशीय स्वर भली कौन करे ना शब्द कर दे जाए ठीक अच्छे। देन क्लाउड्स ऑफ फ्लावर्स कम आउट ऑफ ए सडन फ्रॉम नो बडी नोज व्हेयर एंड ए डांस अपन
the grass in wildly. Mother, I really think the flowers go to school underground. ତ କବି କହୁଛନ୍ତି ଦେନ୍ କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ କ୍ରାଉଡ୍ସ ଗହଳି ତାପରେ ଫୁଲମାନଙ୍କର ଗହଳି କ'ଣ ହୁଏ କମ୍ ଆଉଟ୍ ଅଫ୍ ଏ ସଡନ୍ ହଠାତ୍ ବାହାରକୁ ଆସିଯାଏ ଫ୍ରମ୍ नो ବଡି ନୋଜ୍ କେହି ହେଲେ ଜାଣନ୍ତି ନାହିଁ ହୋୟାର କେଉଁଠାରେ ଆଣ୍ଡ ଡ୍ୟାନ୍ସ ଅପନ୍ ଦ ଗ୍ରାସ୍ ଇନ୍ ୱାଇଲ୍ଡଲି ସେମାନେ ନୃତ୍ୟ କରନ୍ତି ମହା ଆନନ୍ଦରେ ମହା ଉଲ୍ଲାସରେ ସେହି ଘାସ ଗଛ ଉପରେ ସେମାନେ ନୃତ୍ୟ କରିବାକୁ ଲାଗନ୍ତି ତ କବି ପୁଣି କହୁଛନ୍ତି କି ମଦର ହେ ମା ଆଇ ରିଅଲି ଥିଙ୍କ ଦ ଫ୍ଲାୱାର ଗୋ ଟୁ ସ୍କୁଲ ଅଣ୍ଡରଗ୍ରାଉଣ୍ଡ ହେ ମା ମୁଁ ଭାବୁଛି କି ଆଇ ରିଅଲି ଥିଙ୍କ ପ୍ରକୃତରେ ମୁଁ ଭାବୁଛି ଦ ଫ୍ଲାୱାର୍ସ ଗୋ ଟୁ ସ୍କୁଲ ସେହି ଫୁଲମାନେ ବିଦ୍ୟାଳୟକୁ ଚାଲିଯାଆନ୍ତି ଯେଉଁଟାକି ଅଣ୍ଡରଗ୍ରାଉଣ୍ଡରେ ଅଛି ବା ମାଟି ତଳେ ତାଙ୍କର ବିଦ୍ୟାଳୟ ଅଛି ତ ତାଙ୍କ ମାଟି ତଳ ବିଦ୍ୟାଳୟକୁ ସେ ଚାଲିଯାଆନ୍ତି ବୋଲି ମୁଁ ଭାବୁଛି ବୋଲି ତାଙ୍କ ମାଆଙ୍କୁ କହୁଛନ୍ତି ଦେ ଡୁ ଦେୟାର ଲେସନ୍ସ ୱିଥ୍ ଡୋର୍ ସଟ୍ ଆଣ୍ଡ ଇଫ୍ ଦେ ୱାଣ୍ଟ ଟୁ କମ୍ ଆଉଟ୍ ଟୁ ପ୍ଲେ ବିଫୋର୍ ଇଟ୍ ଇଜ୍ ଟାଇମ୍ ଦେୟାର ମାଷ୍ଟର୍ସ ମେକ୍ ଦେମ୍ ଷ୍ଟାଣ୍ଡ ଇନ୍ ଏ କର୍ଣ୍ଣର ହ୍ୱେନ୍ ଦ ରେନ୍ସ କମ୍ ଦେ ହାଭ୍ ଦେୟାର ହଲିଡେଜ୍ ଠିକ୍ ଅଛି ଲେସନ୍ ହେଲା ପାଠ ଡୋର୍ସ ଅଫ୍ ସଟ୍ ମିନ୍ସ ତ ଘରର ଦ୍ୱାର ବନ୍ଦ କରି କମ୍ ଆଉଟ୍ ହେଲା ବାହାରକୁ ଆସିବା ପ୍ଲେ ହେଲା ଖେଳିବା ବିଫୋର୍ ହେଲା ପୂର୍ବରୁ ମାଷ୍ଟର ଅର୍ଥ ତାଙ୍କର ଶିକ୍ଷକ ଟିଚର ଷ୍ଟାଣ୍ଡ ଠିଆ କରିଦିଏ ଇନ୍ ଏ କର୍ଣ୍ଣର ଏକ କଣରେ ଦେ ଡୁ ଦେୟାର ଲେସନ୍ସ ସେମାନେ ତାଙ୍କର ପାଠ କରନ୍ତି ୱିଥ୍ ଡୋର୍ ସଟ୍ ତାଙ୍କର ଦ୍ୱାରକୁ ବନ୍ଦ କରି ଆଣ୍ଡ ଇଫ୍ ଦେ ୱାଣ୍ଟ ଟୁ କମ୍ ଆଉଟ୍ ଏବଂ ଯଦି ସେ ୱାଣ୍ଟ ଟୁ କମ୍ ଆଉଟ୍ ଯଦି ସେ ବାହାରକୁ ଆସିବା ପାଇଁ ଚାହାନ୍ତି ଟୁ ପ୍ଲେ ଖେଳିବା ପାଇଁ ବିଫୋର୍ ଇଟ୍ ଇଜ୍ ଟାଇମ୍ ତାଙ୍କ ସମୟର ପୂର୍ବରୁ ତାଙ୍କ ପାଠ ସରିବା ପୂର୍ବରୁ ଯଦି ସେମାନେ ବାହାରକୁ ଖେଳିବା ପାଇଁ ଆସିବାକୁ ଚାହାନ୍ତି ଦେୟାର ମାଷ୍ଟର ମେକ୍ସ ଦେମ୍ ତାଙ୍କର ଶିକ୍ଷକ କ'ଣ କରେ ନା ଦେମ୍ ଷ୍ଟାଣ୍ଡ ଇନ୍ ଏ କର୍ଣ୍ଣର ସେମାନଙ୍କୁ ଏକ କୋଣରେ ଠିଆ କରିଦିଅନ୍ତି ଠିକ୍ ଅଛି ତାଙ୍କ ମାଆଙ୍କୁ କହୁଛନ୍ତି କି ମା ମୋତେ ଲାଗୁଛି ସେମାନେ ତାଙ୍କର ପାଠ ଘରର ଦ୍ୱାର ବନ୍ଦ କରି କରନ୍ତି ଏବଂ ତାଙ୍କର ପାଠ ସରିବା ପୂର୍ବରୁ ସେ ବାହାରକୁ ଆସନ୍ତି ନାହିଁ ଯଦି ଆସିବାକୁ କେହି ଚାହାନ୍ତି ତାହେଲେ ତାଙ୍କ ଶିକ୍ଷକ ତାଙ୍କୁ ଏକ କୋଣରେ ଠିଆ କରିଦିଅନ୍ତି ଠିକ୍ ଅଛି ହ୍ୱେନ୍ ଦ ରେନ୍ସ କମ୍ ଦେ ହାଭ୍ ଦେୟାର ହଲିଡେଜ୍ ଯେତେବେଳେ ବର୍ଷା ଋତୁ ଆସେ ସେତେବେଳେ ସେମାନଙ୍କର ଛୁଟି ଦିନ ହେଇଯାଏ ସେମାନଙ୍କର ଛୁଟି ହେଇଯାଏ ଠିକ୍ ଅଛି ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର ଇନ୍ ଦ ଫରେଷ୍ଟ ଆଣ୍ଡ ଦ ଲିଭ୍ସ ରସଲ୍ ଇନ୍ ଦ ୱାଇଲ୍ଡ ୱିଣ୍ଡ ଦ ଥଣ୍ଡର କ୍ଲାଉଡ୍ସ କ୍ଲାପ୍ ଦେୟାର ଜିଆଣ୍ଟ ହ୍ୟାଣ୍ଡସ୍ ଆଣ୍ଡ ଦ ଫ୍ଲାୱାର ଚିଲଡ୍ରେନ୍ ରସ୍ ଆଉଟ୍ ଇନ୍ ଡ୍ରେସେସ୍ ଅଫ୍ ପିଙ୍କ ଆଣ୍ଡ ୟେଲୋ ଆଣ୍ଡ ହ୍ୱାଇଟ୍ ବ୍ରାଞ୍ଚେସ୍ ହେଲା ଶାଖା ଗୁଡ଼ାକ କ୍ଲାସ୍ ତ ମାଡ଼ ହେବା ଟୁଗେଦର ତ ଏକତ୍ର ମିଳିମିଶି ଫରେଷ୍ଟ ହେଲା ଜଙ୍ଗଲ ଲିଭ୍ସ ହେଲା ପତ୍ର ଗୁଡ଼ାକ ରସଲ ମିଶି ଖସଖସ କରିବା ୱାଇଲ୍ଡ ୱିଣ୍ଡି ଘଞ୍ଚ ପବନ ଥଣ୍ଡର କ୍ଲାଉଡ୍ ଘଡ଼ଘଡ଼ି ସୃଷ୍ଟିକାରୀ ବାଦଲ କ୍ଲାପ୍ର ତାଳି ମାରିବା ଦେୟାର ଜିଆଣ୍ଟ ହ୍ୟାଣ୍ଡସ୍ ସେମାନଙ୍କର ବିଶାଳ ହାତରେ ଫ୍ଲାୱାର ଚିଲଡ୍ରେନ୍ ତ ସେଇ ଫୁଲର ଶିଶୁମାନେ ବା ଫୁଲ ଗୁଡ଼ିକର ପିଲାମାନେ ରଷ୍ଟ ଆଉଟ୍ ବାହାରକୁ ଆସିଯାଆନ୍ତି ଡ୍ରେସ୍ ଲା ପୋଷାକ ପିନ୍ଧି ପିଙ୍କ ଗୋଲାପୀ ୟେଲୋ ହଳଦିଆ ଆଣ୍ଡ ହ୍ୱାଇଟ୍ ଲା ଧଳା ଠିକ୍ ଅଛି ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର ଇନ୍ ଦ ଫରେଷ୍ଟ ତ ଜଙ୍ଗଲ ମଧ୍ୟରେ ବ୍ରାଞ୍ଚେସ୍ ଗୁଡ଼ାକ ବା ଶାଖା ପ୍ରଶାଖା ଗୁଡ଼ାକ କ୍ଲାସ୍ ଟୁଗେଦର ପର ସହିତ ମାଡ଼ ହୁଅନ୍ତି ବା ପିଟି ହୁଅନ୍ତି ଆଣ୍ଡ ଦ ଲିଭ୍ସ ରସଲ୍ ଇନ୍ ଦ ୱାଇଲ୍ଡ ୱିଣ୍ଡ ଆଣ୍ଡ ଦ ଲିଭ୍ସ ଏବଂ ପତ୍ର ଗୁଡ଼ାକ ରସଲ ତ ଖସଖସ କରନ୍ତି ଇନ୍ ଦ ୱାଇଲ୍ଡ ୱିଣ୍ଡ ତ ସେଇ ଜୋର ପବନରେ ବା ଘଞ୍ଚ ପବନରେ ପତ୍ର ଗୁଡ଼ାକ ଖସଖସ ହେବାକୁ ଆରମ୍ଭ କରିଦିଅନ୍ତି ଦ ଥଣ୍ଡର କ୍ଲାଉଡ୍ କ୍ଲାପ୍ ଦେୟାର ଜିଆଣ୍ଟ ହ୍ୟାଣ୍ଡସ୍ ଦ ଥଣ୍ଡର କ୍ଲାଉଡ୍ସ ତ ଘଡ଼ଘଡ଼ି ସୃଷ୍ଟିକାରୀ ବାଦଲ କ'ଣ କରେ ନା କ୍ଲାପ୍ ତାଳି ମାରନ୍ତି ଦେୟାର ଜିଆଣ୍ଟ ହ୍ୟାଣ୍ଡସ୍ ଜିଆଣ୍ଟ ମିନ୍ସ ସେଠି ରାକ୍ଷସ ନୁହେଁ ବିଶାଳ ହାତ ତାଙ୍କର ବିଶାଳ ହାତରେ ସେଇ ଘଡ଼ଘଡ଼ି ସୃଷ୍ଟିକାରୀ ବାଦଲ ଗୁଡ଼ାକ ତାଳି ମାରିବାକୁ ଲାଗନ୍ତି ଆଣ୍ଡ ଦ ଫ୍ଲାୱାର ଚିଲଡ୍ରେନ୍ ଏବଂ ସେଇ ଶିଶୁ ଫୁଲମାନେ କ'ଣ କରନ୍ତି ରସ୍ ଆଉଟ୍ ବାହାରକୁ ଆସିଯାଆନ୍ତି ଇନ୍ ଡ୍ରେସେସ୍ ନିଜକୁ ପୋଷାକ ପିନ୍ଧେଇ କ'ଣ ନା ଅଫ୍ ପିଙ୍କ ଆଣ୍ଡ ୟେଲୋ ଆଣ୍ଡ ହ୍ୱାଇଟ୍ ତ ଗୋଲାପୀ ରଙ୍ଗର ହଳଦିଆ ରଙ୍ଗର ଏବଂ ଧଳା ରଙ୍ଗର ପୋଷାକ ପିନ୍ଧି ସେହି ଫୁଲର ଶିଶୁମାନେ ବାହାରକୁ ଆସିଯାଆନ୍ତି ଅର୍ଥାତ୍ ଯେତେବେଳେ ବର୍ଷା ଋତୁର ଆଗମନ ହୁଏ ସେତେବେଳେ ଏହି ପୁଷ୍ପ ଗୁଡ଼ିକ ବିଭିନ୍ନ ରଙ୍ଗରେ ବା ରୂପରେ ସଜ୍ଜିତ ହୋଇ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ପୃଥିବୀ ପୃଷ୍ଠରେ ଆବିର୍ଭାବ ହୁଅନ୍ତି ବୋଲି ପରଖରେ ଏହା କୁହାଯାଇଛି ଠିକ୍ ଅଛି ଡୁ ୟୁ ନୋ ମଦର ଦେୟାର ହୋମ୍ ଇଜ୍ ଇନ୍ ଦ ସ୍କାଏ ହ୍ୱେୟାର ଦ ଷ୍ଟାର୍ସ ଆର୍ ହାଭ୍ ନଟ୍ ୟୁ ସିନ୍ ହାଉ ଇଗର ଦେ ଆର୍ ଟୁ ଗେଟ୍ ଦେୟାର ଡୋଣ୍ଟ ୟୁ ନୋ ହ୍ୱାଇ ଦେ ଆର୍ ଇନ୍ ସଚ୍ ଏ ହରି ଅଫ୍ କୋର୍ସ ଆଇ କ୍ୟାନ୍ ଗେସ୍ ଟୁ ହୁମ୍ ଦେ ରେଜ୍ ଦେୟାର ଆର୍ମସ୍ ଦେ ହାଭ୍ ଦେୟାର ମଦର ଆଜ୍ ଆଇ ହାଭ୍ ମାଇ ଓନ୍ ତ କବି ପୁଣି କ'ଣ କହୁଛନ୍ତି କି ମଦର ମା ଦେୟାର ହୋମ୍ ତାଙ୍କ ଘର ସ୍କାଏ ହେଲା ଆକାଶ ଷ୍ଟାର ହେଲା ତାରକା ଇଗର ହେଲା ବ୍ୟଗ୍ର ବା ବ୍ୟସ୍ତ ହରି ଅର୍ଥ ସେଇ ବ୍ୟସ୍ତ
ଅଫକୋର୍ସ ଅବଶ୍ୟ, ଗେସ୍ ହେଲା ଅନୁମାନ କରିବା, ରେଜ୍ ହେଲା ଉଠେଇବା, ଆର୍ମସ୍ ହେଲା ବାହୁ ବା ହାତ। ଠିକ୍ ଅଛି, ଦେଖିନେବା। ଡୁ ୟୁ ନୋ, ତମେ କ'ଣ ଜାଣ କି? ତ ଏଠି ବା କବି ତାଙ୍କର ମାଆଙ୍କୁ କହୁଛନ୍ତି କି ଡୁ ୟୁ ନୋ, ତମେ ଜାଣ କି? ମଦର, ହେ ମା, ଦେୟାର ହୋମ୍ ଇଜ୍ ଇନ୍ ଦ ସ୍କାଏ, ତ ସେଇମାନଙ୍କର ଘର ବା ସେଇ ଫୁଲମାନଙ୍କର ଘର, ସେଇ ଫୁଲମାନଙ୍କର ଘର ଇଜ୍ ଇନ୍ ଦ ସ୍କାଏ, ତାହା ଆକାଶରେ ଅଟେ। ହ୍ୱେୟାର ଦ ଷ୍ଟାର୍ସ ଆର୍, ଯେଉଁଠାରେ କି ତାରକାମାନେ ଅଛନ୍ତି, ସେଇ ଫୁଲମାନଙ୍କର ଘର ସେଇଠାରେ ଅଟେ। ହାଭ୍ ନଟ୍ ୟୁ ସିନ୍ ହାଉ ଇଗର୍ ଦେ ଆର୍ ଟୁ ଗେଟ୍ ଦେୟାର, ହାଭ୍ ନଟ୍ ୟୁ ସିନ୍, ତମେ କ'ଣ ଦେଖିପାରୁନାହଁ କି? ହାଉ ଇଗର୍ ଦେ ଆର୍, ସେମାନେ କେତେ ବ୍ୟଗ୍ର ବା କେତେ ବ୍ୟସ୍ତ ହେଉଛନ୍ତି। ଟୁ ଗେଟ୍ ଦେୟାର, ସେଠି ଯାଇ ପହଞ୍ଚିବା ପାଇଁ। ଡୋଣ୍ଟ ୟୁ ନୋ, ତମେ କ'ଣ ଜାଣ ନାହିଁ କି? ହ୍ୱାଇ ଦେ ଆର୍ ଇନ୍ ସଚ୍ ଏ ହରି, ସେମାନେ କାହିଁକି ଏପରି ବ୍ୟସ୍ତ ହେଉଛନ୍ତି? ତାଙ୍କ ଘରକୁ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି। ଅଫକୋର୍ସ ଅବଶ୍ୟ, ଆଇ କ୍ୟାନ୍ ଗେସ୍, ମୁଁ ଅନୁମାନ କରିପାରୁଛି। ଟୁ ହୁମ୍ ଦେ ରେଜ୍ ଦେୟାର ଆର୍ମସ୍, ତ ଟୁ ହୁମ୍, କାହା ପ୍ରତି ବା କାହା ଆଡ଼କୁ, ଦେ ରେଜ୍ ଦେୟାର ଆର୍ମସ୍, ସେମାନେ ତାଙ୍କର ହାତ ଉଠାଇଛନ୍ତି ବା ହାତ ବଢ଼ାଉଛନ୍ତି। ଦେ ହାଭ୍ ଦେୟାର ମଦର ଆଜ୍ ଆଇ ହାଭ୍ ମାଇ ଓନ୍, ଦେ ହାଭ୍, ସେମାନଙ୍କର ଅଛି ନିଜସ୍ୱ ମା, ତାଙ୍କର ନିଜ ନିଜଙ୍କର ମା' ମାନେ ରହିଛନ୍ତି। ଆଜ୍ ଆଇ ହାଭ୍ ମାଇ ଓନ୍, ଯେମିତିକି ମୋର ମା' ରହିଛି ସେମିତି ସେମାନଙ୍କର ମା' ରହିଛି ଏବଂ ସେମାନଙ୍କ ଘର ହେଉଛି ଆକାଶରେ। ତ ସେମାନେ ସେଠିକି ଯିବା ପାଇଁ ହାତ ଟେକିଛନ୍ତି ବା ହାତ ବଢ଼ାଉଛନ୍ତି ବୋଲି, ତ ଏଠି କବି ତାଙ୍କର ମାଆଙ୍କୁ ସମ୍ବୋଧନ କରି ଏହା କହୁଛନ୍ତି। ତ ଏଥିରୁ ଆମେ ଏହା ବାର୍ତ୍ତା ପାଉଛେ କି ଯେତେବେଳେ ବର୍ଷା ଋତୁ ଆସିଯାଏ, ତ ଯେତେବେଳେ ଆମର ପାଗ ଆର୍ଦ୍ର ରହିଯାଏ, ତ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକ ଏହି ପୃଥିବୀପୃଷ୍ଠରେ ଆବିର୍ଭାବ ହୁଅନ୍ତି। ତ ସେହି ପ୍ରକୃତି ପ୍ରେମୀ କବି ତାଙ୍କୁ ଅତି ସୁନ୍ଦର ଦେଖାଯାଇଛି ଏବଂ ଯାହାଫଳରେ କି ସେ ଗୋଟେ କାଳ୍ପନିକ କବିତାର ଅବତାରଣ କରିଛନ୍ତି କି ଯେଉଁଠି ପିଲାମାନଙ୍କ ଭଳି ଏହି ଫୁଲମାନେ ମଧ୍ୟ ବିଦ୍ୟାଳୟକୁ ଯାଆନ୍ତି ଏବଂ କେବଳ ବର୍ଷା ଋତୁରେ ସେମାନେ ଖେଳିବା ପାଇଁ ଆସନ୍ତି, ଯେତେବେଳେ କି ସେମାନଙ୍କର ଏକ ଛୁଟି ଦିନ ହୋଇଯାଏ। ଠିକ୍ ଅଛି, ଏଠି ସରିଯାଇଛି ଆମର ଏହି କବିତାଟି। ତ ଯାହାର କିଛି ବି ଡାଉଟ୍ ଥିବ ସେ କମେଣ୍ଟ ସେକ୍ସନ୍ ଲେଖି ନେଇପାରିବ। ଠିକ୍ ଅଛି, ଥ୍ୟାଙ୍କସ୍।